19 ପାଇଁ ସରକାର ମାସ୍କ ଓ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା ରକ୍ଷା କରିବା ପାଇଁ ଅପିଲ କରିଛନ୍ତି। ସେଥିପାଇଁ ଲୋକମାନଙ୍କୁ ସଚେତନ କରାଯାଉଛି, ଜାଗ୍ରତ କରାଯାଉଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ତା ସହିତ ସବୁବେଳେ ମାସ୍କ ପିନ୍ଧିବା ପାଇଁ। କିନ୍ତୁ ବହୁତ ଲୋକମାନଙ୍କୁ ଆପଣ ଦେଖିଥିବେ ତ ସେମାନେ ସାମାଜିକ ଦୂରତ୍ୱ ରଖୁନାହାନ୍ତି କି ମାସ୍କ ପିନ୍ଧି ବୁଲୁନାହାନ୍ତି। ଏହିଭଳି କିଛି ଘଟଣା ଘଟିଥିଲା ମୁମ୍ବାଇରେ, କେବଳ ମୁମ୍ବାଇରେ ନୁହେଁ, ବହୁତ ଜାଗାରେ, ସବୁ ଜାଗାରେ ଏମିତି ଘଟୁଛି। କିନ୍ତୁ ମୁମ୍ବାଇରେ ରବିବାର ଦିନ ସକାଳେ କିଛି ଲୋକ ବିନା ମାସ୍କରେ ପୁଣି ସାମାଜିକ ଦୂରତା ରକ୍ଷା ନକରି ବୁଲାବୁଲି କରୁଥିବାରୁ ଜଣେ ଲୋକ, ଭଦ୍ରଲୋକ ତାଙ୍କୁ କହିଥିଲେ, କିନ୍ତୁ ତା'ର ପରିଣାମ ସ୍ୱରୂପ କିଛି ତାଙ୍କୁ ଭୋଗିବାକୁ ପଡ଼ିଥିଲା। ତ ଯିଏ ରହିଥିଲେ ଭଦ୍ରଲୋକ ଜଣଙ୍କ ନବନୀତ ରାଣା, ସେ ମୁମ୍ବାଇର, ତ ସିଏ ମାନେ କିଛି ଲୋକ ବୁଲୁଥିବାର ଦେଖିଥିଲେ, ମାନେ ସାମାଜିକ ଦୂରତ୍ୱ ମାନୁନଥିଲେ କି ମାସ୍କ ପିନ୍ଧିନଥିଲେ, ତ ସେ ସେମାନଙ୍କୁ କହିଥିଲେ, କିନ୍ତୁ ତା'ର ପରିଣାମ ସ୍ୱରୂପ ସନ୍ଧ୍ୟାବେଳକୁ ତାଙ୍କୁ କିଛିଟା ଓଲଟା ଦେଖିବାକୁ ମିଳିଥିଲା। ତ ଯେତେବେଳେ ସେ ଘରେ ନଥିଲେ ତ କିଛି ଲୋକ, ମାନେ 4 ଜଣ ଲୋକ ତାଙ୍କ ଘରକୁ ଯାଇଥିଲେ, ତାଙ୍କୁ ଖୋଜିଥିଲେ, ଯେତେବେଳେ ତାଙ୍କୁ ପାଇନଥିଲେ, ନବନୀତକୁ ପାଇନଥିଲେ, ତ ତାଙ୍କର ଦୁଇ ଭାଇଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ ବା ହାଣି ପକାଇଥିଲେ। ତ ସଙ୍ଗେ ସଙ୍ଗେ ସେମାନେ ଡାକ୍ତରଖାନାକୁ ମଧ୍ୟ ଯାଇଥିଲେ, ତାପରେ ପୋଲିସ ଷ୍ଟେସନରେ ସେମାନଙ୍କ ନାଁରେ FIR ଦିଆହେଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ମାନେ ସେମାନଙ୍କୁ ଗିରଫ କରାଯାଇ ନାହିଁ। ପୋଲିସ କହିଛି ଯେ ବହୁତ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି। କିନ୍ତୁ ଏଇଠି ଦେଖନ୍ତୁ, ସାମାଜିକ ଦୂରତ୍ୱ ରକ୍ଷା କରୁନାହାନ୍ତି କି ମାସ୍କ ପିନ୍ଧୁନାହାନ୍ତି, ତ ଅନ୍ୟ ଲୋକମାନେ ଯେତେବେଳେ କହୁଛନ୍ତି, ଲୋକମାନେ ରାଗରେ ଏମିତି ବି କାମ କରିପାରୁଛନ୍ତି। ତ ଏଇଟା କେତେ ଦୂର ଠିକ୍ କି ଭୁଲ ଆପଣମାନେ ନିଷ୍ପତ୍ତି ନିଅନ୍ତୁ, ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଶେୟାର ମଧ୍ୟ କରନ୍ତୁ। ରହୁଛି, ନମସ୍କାର।